ଯେତେବେଳେ ବି ପ୍ରଶ୍ନ ଉଠେ ଦହିବରା ଆଳୁଦମ କଥା ମନେ ପଡ଼ିଯାଏ କଟକ କଥା। ଖାଲି କଟକରେ ନୁହଁ, ସବୁଆଡ଼େ ଆଉ ସମସ୍ତଙ୍କର ପ୍ରିୟ ଆଳୁଦମ ଦହିବରା। ଆଜି ଆମେ ଘରେ ବନେଇବା ସ୍ପେଶିଆଲ ଦହିବରା ଆଳୁଦମ। ଏଠି ବିରିକି ମୁଁ ରାତିରୁ ଭିଜେଇକି ରଖିଦେଇଥିଲି, ତାକୁ ମୁଁ ବାଟି ଦେଉଛି। ଭଲସେ ଗ୍ରାଇଣ୍ଡିଙ୍ଗ କରିକିରି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହେଇଗଲା ମୋର ଗ୍ରାଇଣ୍ଡିଙ୍ଗ, ତାକୁ ସାଇଡ଼ରେ ରଖିଦେଇ ମୁଁ କରିଦେଉଛି ଆଳୁଦମ। ଗୋଟା ମସଲା ଦେଇ ମୁଁ ପକେଇ ଦେଉଛି ପିଆଜ। ଦହିବରା ବନିବ, ପୁଣି ତା ସହିତ ଆଳୁଦମ ନହେଲେ କ'ଣ ମଜା ଆସିବ? ଏଠି ମୋର ଗୁଣ୍ଡ ମସଲାରେ ମୁଁ ନେଇଯାଇଛି ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା। ତାପରେ ଗୋଟେ ଚାମଚ ମୁଁ ନେଇଯାଇଛି ଆଳୁଦମ ମସଲା। ଛୋଟ 2 ଚାମଚ ଦହି ମୁଁ ନେଇଯାଇଛି। ପିଆଜକୁ ମୁଁ ଭାଜି ଦେଉଛି। ପିଆଜ ମସଲା ଭାଜି ହେଇଗଲା ପରେ ତାପରେ ମୁଁ ଅଦା ରସୁଣ ଛେଚା ପକେଇ ଦେଉଛି। ତାକୁ ଭଲସେ ଆମେ କଷେଇବା। ଏଇଠି ମୁଁ ପକେଇ ଦେଉଛି ଆମର ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। କାହିଁକି ନା ଆମର କଲର ଦେବାର ନାହିଁ। ଭଲ କଲର ଆଣିବା ପାଇଁ ମୁଁ ତେଲରେ ଭାଜି ଦେଉଛି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତାପରେ ମୁଁ ପକେଇ ଦେଉଛି ଟମାଟୋ। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ପକେଇ ଦେଉଛି ସାଙ୍ଗେ ସାଙ୍ଗେ ଲୁଣ। ଲୁଣଟା ପକେଇଦେଲେ ଟମାଟୋଟା ଆମର ଜଲ୍ଦି ଭାଜି ହେଇଯିବ। ଅଳ୍ପ ଟିକେ ପାଣି ଦେଇକରି ମୁଁ ଭାଜି ଦେଉଛି। ତାପରେ ସାଙ୍ଗେ ସାଙ୍ଗେ ଆମେ ଯେଉଁ ଦହିରେ ଗୋଳେଇକି ରଖିଦେଇଥିଲେ ଗୁଣ୍ଡ ମସଲା, ଆମେ ତାକୁ ପକେଇଦେବା ଆଉ ଗୋଳେଇ ଚାଲିବା। ବନ୍ଦ କରିବେନି ଗୋଳେଇବା, ନହେଲେ ଦହିଟା ଫାଟିଯିବ। ତାପରେ ଅଳ୍ପ କିଛି କସୁରୀ ମେଥିକି ମୁଁ ହାତରେ କ୍ରସ୍ କରି ପକେଇ ଦେଉଛି। ଆଳୁକୁ ମୁଁ ଆଗରୁ ସିଝେଇକି ଲୁଣ ଦେଇକି ସିଝେଇ ଦେଇଥିଲି। ସିଝେଇକି ଆଳୁ ଦେଲେ ଆମର ଆଳୁଦମଟା ଟିକେ ଭଲ ହୁଏ। ଗ୍ରେଭିଟା ମୋଟା ଆସେ। ସିଝା ଆଳୁର ଗ୍ରେଭିଟା ଟିକେ ମୋଟା ଆସେ। ଦହିବରା ସହିତ ଆଳୁଦମର ବଢ଼ିଆ ସମ୍ପର୍କ। ଏଠି ମୁଁ ତେନ୍ତୁଳିକି ଗରମ ପାଣିରେ ଭିଜେଇକି ରଖିଦେଇଥିଲି। ତା ସହିତ ମୁଁ ଦେଇ ଦେଉଛି ଆମଚୁର ପାଉଡ଼ର। ପୁରା 4 ଚାମଚ, ଛୋଟ 4 ଚାମଚ ମୁଁ ଏଥିରେ ଦେଇ ଦେଉଛି। ତେନ୍ତୁଳିକୁ ଭଲସେ ଚକଟିକି ତାକୁ ତା ମଞ୍ଜି ଗୁଡ଼ାକ ବାହାର କରିସାରିଲାଣି। ଏଠି ମୁଁ ଅଳ୍ପ ଟିକେ ତେଲ ଦେଇକି ଜିରା ପକେଇ ଦେଉଛି। ତାକୁ ଏମିତି ଛଣା ସାହାଯ୍ୟରେ ମୁଁ ପକେଇ ଦେଉଛି। କାହିଁକିନା ଆମର ଯେଉଁ ଚୋପା ଥିବ, ତେନ୍ତୁଳିର ଚୋପା ଥିବ, ସେ ଛାଣି ହେଇକି ରହିଯିବ ଆଉ ଖଟା ପାଣିଟା ଆମର ବନିବ। ତା ସହିତ ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ମୁଁ ପକେଇ ଦେଉଛି। ଆଉ ଅଳ୍ପ ଟିକେ ଗୁଡ଼ ମୁଁ ଦେଉଛି। ତାପରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମୁଁ ପକେଇ ଦେବି। ଇଏ ଯେଉଁ ଖଟା, ମିଠା, ରାଗ, ଆର ଯେଉଁ ଏ ଖଟା ପାଣିରେ ଯେଉଁ ଟେଷ୍ଟ, ସେ କେଉଁଠି ନଥାଏ। ଦହିବରା ସହିତ ଜମିଯିବ ଖାଇବା ପାଇଁ। ମୁଁ ତ କହିବି ନିହାତି ଭାବରେ ଆପଣମାନେ ଏମିତି ଖଟା ବନେଇକିରି ଦେବେ। ତାପରେ ଆମେ ଏଠି ଧନିଆ ଆଉ ପୋଦିନାର ଚଟଣି ବନେଇଦେବା। ଛୋଟ ଖଣ୍ଡ ଅଦା ମୁଁ ଦେଇ ଦେଉଛି। 4-5ଟି ରସୁଣ, ପୋଦିନା ଆଉ ଧନିଆକୁ ମୁଁ ଚଟଣି କରିକି ଦେଖାଇ ଦେଉଛି ଆପଣଙ୍କୁ। ଘରେ ଏମିତି ଦହିବରା ବନେଇବାର, ଖାଇବାର ଯେଉଁ ମଜା ବାହାରେ କେଉଁଠି ବି ନଥାଏ। 2ଟି କଞ୍ଚା ଲଙ୍କା ପକେଇକି ମୁଁ ତାକୁ ଚିକଣ କରି ବାଟିକିରି ଆପଣମାନଙ୍କୁ ଦେଖାଇ ଦେଉଛି। ଆମର ଖଟା ପାଣି ରେଡ଼ି ହେଇଗଲା। ଆଳୁଦମ ରେଡ଼ି ହେଇଗଲା। ତାପରେ ପୋଦିନା ଆଉ ଧନିଆର ଚଟଣିଟା ମଧ୍ୟ ରେଡ଼ି ହେଇଗଲାଣି। ଲାଷ୍ଟରେ ଆମେ ଦହିବରା ଛାଣିବା। ରେଡ଼ି ହେଇଗଲା ଆମର ଆଳୁଦମ। ଲାଷ୍ଟରେ ମୁଁ ଗରମ ମସଲା ଆଉ ଧନିଆ ପତ୍ର ପକେଇକି ସାଇଡ଼୍ କରିଦେଉଛି। ଲାଷ୍ଟରେ ଆମେ ବରା ଛାଣିବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି। ଅଳ୍ପ ଟିକେ ଜୁଆଣିକି ମୁଁ ହାତରେ ଏମିତି କ୍ରସ୍ କରି ପକେଇ ଦେଉଛି। ପୁରା ଅଳ୍ପ ଜିରା ମୁଁ ପକାଉଛି। ଆଉ ଏଇ ସମୟରେ ଟିକେ ହେଙ୍ଗୁ ଦେଲେ ଭଲ ଲାଗିବ। ମୋ ପାଖରେ ଯେହେତୁ ହେଙ୍ଗୁ ନଥିଲା, ମୁଁ ହେଙ୍ଗୁ ପକାଇ ପାରିନି। ଏଇ ସମୟରେ ଟିକେ ହେଙ୍ଗୁ ଦେଲେ ଫ୍ଲେଭରଟା ବଢ଼ିଆ ଆସିବ। ତାକୁ ଭଲସେ ଫେଣେଇବେ। ଯେ ପର୍ଯ୍ୟନ୍ତ ଆମର ବିରିଟା ହାଲକା ନ ହେଇଛି ସେ ପର୍ଯ୍ୟନ୍ତ ଫେଣେଇ ଚାଲିବେ। ଦେଖନ୍ତୁ ମୁଁ ପାଖାପାଖି ଏଠି 10 ମିନିଟ୍ ହେବ ଫେଣେଇ ସାରିଲାଣି। ଗୋଟେ ଗିନାରେ ପାଣି ଦେଖିକି ଏମିତି ଦେଖନ୍ତୁ, ଦେଖିବେ ମୁଁ ଯେତେ ତାକୁ ତଳକୁ ରଖିବାକୁ ଚେଷ୍ଟା କରୁଛି, ସେ ଟୋଟାଲି ତଳେ ରହୁନି, ସେ ଉପରକୁ ଉଠି ଆସିଛି। ଆମର ବିରିଟା ଫେଣେଇବାଟା ହେଇଗଲା। ପକେଇ ଦେଉଛି ବିରି। ତେଲଟା ମୋର ତାତି ଗଲାଣି। ମୁଁ ବରାଟା ପକେଇ ଦେଉଛି। ଯେଉଁ ବି ସେପ୍ ଦେଇପାରିବେ। ମୋତେ ଟିକେ ଛୋଟ ଛୋଟ ଭଲ ଲାଗେ, ମୁଁ ଛୋଟ ଛୋଟ ଦେଉଛି। ରେଡ଼ି ହେଇଗଲା ଆମର ବରା। ତାକୁ ସାଙ୍ଗେ ସାଙ୍ଗେ ମୁଁ ଛାଣିକିରି ତାକୁ ପାଣିରେ ପକେଇ ଦେଉଛି। ଏପଟେ ଦହି ପାଣିଟାକୁ ମୁଁ ରେଡ଼ି କରିଦେଉଛି। ଦହି ମୁଁ ଦେଇକି ଅଳ୍ପ ଲୁଣ ଦେଇକି ସ୍ୱାଦ ଅନୁସାରେ ଲୁଣ ପକେଇକି ମୁଁ ତାକୁ ମିଶାଇ ଦେଉଛି।
आ दही की गोटे तड़का दबा सोरिष तेल सुखिला लंका तापरे सोरिष 2 चमची ढेर सारा भृषंग पत्र रेडी हो गला आमर दही पानी सांगे सांगे आमे से दही रे पकई दबा मु बरा को छाणिकी आगु पानी रे पकई देइथिली बराटा पूरा सॉफ्ट हो जाए ताको हल्का हाथ रे एमती उठेकी ताको टिक्के चापी देबे एमती हाथ रे एमती टिक्के चापी देबे बेसी चापीबेनी नाले फिटी जीव बरा गुराक एमती दही रे देई देबा आ धनिया पत्र टिके भल देखा जिबा पई मु धनिया पत्र पकई दउची एई समय रे आपण माने भजा जीरा गुंड और लंका गुंड पकई पारंती दही रे मु एठी पकोनी एथि पई कि मु साइड रे अछंती चुई चुई दी जण सी मते ऑर्डर दे सारलेन जे बड़ बो हमर लंका आ कोउथरे भी पड़िबनी मु सेथि पई पकोनी राग हो जिवो से माने देखुसंती ना मु खट्टा पानी रे लंका पकेली तापरे पुदीना रे मु लंका पकेजी से देखुसंती ना मते कहि सारलेनी आ लंका कोउथरे पकेइबनी मु लंका पकोउनी केते सुंदर देखा जाउ जे हमर दही बरा रेडी हो गला मु एठी बनाउची खाली दही सहित बरा आ गोटे आलुदम सहित मु बरा बनेबी केते सुंदर देखा जाउची पुदीना धनिया चटनी तापरे हमर खट्टा पानी ऊपर टिके टिके मु दे दउची टमाटो सॉस सेव पियाज के धनिया पत्र एई समय रे आ टिके जीरा गुंड पकई देले टेस्ट हमर बढ़िया आसीबो एमत्री भी बहुत टेस्ट भल लागिबो खाइबा पई जेहेतु मु सामने रे किछि पकई परनी ताकर आपण माने एमती करिगिरी बनेगी खाइबे किपरि लागिला मते कमेंट रे जणेबे दही बरा आलुदम रेसिपीटा यदि आपनको पसंद आस्ते लाइक तो निश्चिंत करेंगे सब्सक्राइब करने को केबे भी भूलिबेनी एटा मोर आलुदम सहित मु बनाउची पुदीना चटनी मु दे दउची आमर जो रेडी होइतला खट्टा पानी टमाटो सॉस सबू देकी मु दे दउची खाइबा पई व्यस्त हेलेनी वीडियोटी जदि आपको पसंद आसता है लाइक शेयर सब्सक्राइब करने को केबे भी भूलिबेनी एमती घरे बनेगी देखो बराटा केते सॉफ्ट होइछि हमर बढ़िया बनीची देखा जमती खाइबा सेमती यम्मी एमती घरे बनेगी खातु आ मजा नियंतु देखु केते व्यस्त हमर खाइबा पई वीडियोटी भल लागिले लाइक करेंगे सब्सक्राइब करेंगे। रोचे नमस्कार।